ಒಳ್ಳೆ ಹೌದು ನೋಡಿಯ କିମତ ଛୁ କି ଶୁ ରୂପଚାନ୍ଦ ରୂପଚାନ୍ଦି ନା ହଁ ରୂପଚାନ୍ଦି ଭାକୁର ଛଡ଼ା ହେଇଥିଲା ଭାକୁର ଅଛନ୍ତି ନା ଗୋଟେ ଗୋଟେ ଭାକୁର ଜଣା ପାଣି ହବା ସେ ଅସୁବିଧା ପାଞ୍ଚ ହେଲେ କାଁ ହେଇଛନ୍ତି ବୋଧେ ଇଏ ମାଛ ବାର ଟଙ୍କା ଅଛନ୍ତି ବଡ ବଡ ଗୋଟେ ଗୋଟେ କୁଇଣ୍ଟାଲ ଖଣ୍ଡେ ଅଛନ୍ତି କିଲେ ଯାଇଛି ପଠେଇର ଗଲି ସେଇ କଥା ସେ ଯାଉଥିବ ମୋତେ କହୁଛି ମୁଁ ଯିବି ମୁଁ କହିଲି ମୁଁ ସରଦୁ ପଚାରି ତ ତା ଗାଡ଼ି କେତେ କାଠ ହେଲା ଭଳିଆ ପରେ ହେଇଛି ପଡ଼ିଛି ମାନେ ଟିକେ ଆମ ମନ ଭିତରେ ଆଉ ଟିକେ ଟିକେ ଇଏ ହେଇଗଲା ସିଏ ଯେଉଁ ଜାଣିନି
କିଛିଟା ନଡ଼ିଆ ଗଛ ଆମର କିଛିଟା ବଡ଼ ହେଇଗଲାଣି, କିନ୍ତୁ କିଛିଟା ନଡ଼ିଆ ଗଛ ବହୁତ ଛୋଟ ଛୋଟ ଅଛି।
ଆଇଡ଼ିଆ ଖର୍ଚ୍ଚ କରିଛି ନା ଠାକୁରଙ୍କ ମୂର୍ତ୍ତିଟା କରିଛି ଉପରେ କଲର୍ଟା ହେଲାନି ଆଉ ବି ଟିକେ କାମ ହେଇଥାନ୍ତା ଯେ ଗେଟ୍ ଉପରଟା ପ୍ଲେନ୍ ହେଇନି ସେଠି ଟିକେ କାମ ହେଲା ଡିଜାଇନ୍ ଡିଜାଇନ୍ ଠାକୁରଙ୍କ ପଛପଟେ ଯେଉଁ ରାଉଣ୍ଡଟା ବୁଲୁଛି ସେଟା ବି ଟିକେ ଡିଜାଇନ୍ ସୁଟ୍ କରୁଛ ନା ଫଟୋ ଉଠାଉଛି ସିନେମାଟିକ କରୁନୁ ଭିଡ଼ିଓ ଆଜ୍ଞା।
ହେଇଗଲା ଦେଖାଉଛି ହଁ।